ଆମ ସହିତ ଅଛନ୍ତି ଯାତ୍ରା ସୁପରଷ୍ଟାର ସୁଭାଷ ବେହେରା। ନିଜର ଅଭିନୟ ଯାଦୁରେ ସମସ୍ତଙ୍କୁ ସେ ବାନ୍ଧି ରଖନ୍ତି। କିନ୍ତୁ ହଠାତ୍ ଏପରି ପରିସ୍ଥିତି ହେଲା, ଆମେ ସୁଭାଷ ବେହେରାଙ୍କର ମଧ୍ୟ ଇଣ୍ଟରଭ୍ୟୁ ନେବୁ। ତାଙ୍କୁ ସିଧାସଳଖ ପଚାରି ବୁଝିବା, ଆଚ୍ଛା ସାର୍, ଏଇ ଯେଉଁ ବର୍ତ୍ତମାନ କିଛି ଦିନ ହେଲାଣି ଯେଉଁ ପରିସ୍ଥିତି ହେଇଛି, ଭାବୁନାହାନ୍ତି ଯାତ୍ରାରେ ଟିକେ ଅସ୍ଥିରତା ପଳେଇ ଆସିଲା ବୋଲି। ଅସ୍ଥିର ନାହିଁ ମାନେ ଜଣକ ପାଇଁ ଯୋଉ ମାନେ ପରିବାର ସାରା ସମସ୍ତେ ମରୁଛନ୍ତି ସେଭଳିଆ ହିଁ ଘଟଣାଟି ହେଇଛି। ଜଣଙ୍କର ଭୁଲ ପାଇଁ ସମସ୍ତେ ଗୁହାର ଶିକାର ହଉଛନ୍ତି। ଏଇଟା କିନ୍ତୁ ଭଲ କଥା ନୁହେଁ। ଯାତ୍ରା ପାଇଁ ଏଇଟା ଭଲ ନୁହେଁ। ଯାତ୍ରା ଭବିଷ୍ୟତ ପାଇଁ ବହୁତ ଅନ୍ଧାର ଜିନିଷ ଏଇଟା। ଆଜି ତ ଲୋକ କିଛି ଜାଣିପାରୁନଥିଲେ, ଦର୍ଶକ କିଛି ଜାଣିପାରୁଥିଲେ, ସୋସିଆଲ ମିଡ଼ିଆ ଆସିଗଲାଣି। ପ୍ରତି ମୁହୂର୍ତ୍ତରେ ଯାତ୍ରାର ଅପଡେଟ୍ ସବୁ ଜାଣୁଛନ୍ତି। ଯାତ୍ରା ଟେକ୍ନିକ୍ ଖବର ସେମାନଙ୍କ ପାଖରେ ଅଛି। ଏ ଯୋଉ ଘଟଣାଟି ବର୍ତ୍ତମାନ ଚାଲିଛି ପିୟୁଷ ବିଷୟରେ, ଯୋଉ ଘଟଣାଟି ଜାଣିଛି ବର୍ତ୍ତମାନ, କାହାର ଭୁଲ ଅଛି ଆମେ ତର୍ଜମା କରିପାରିବାନି। କିନ୍ତୁ ବର୍ତ୍ତମାନ ଯେତିକି ଜିନିଷ ଦର୍ଶକଙ୍କ ସାମ୍ନାକୁ ଗଲାଣି ଯେ ଜଣେ କଳାକାର ପାଇଁ ସବୁ କଳାକାରଙ୍କୁ ଦର୍ଶକ ଘୃଣା କରିବା ମତେ ଆରମ୍ଭ କରିବେ। ତ ଏଇଟା ଯଥାଶୀଘ୍ର ଏ ଟପିକ ବନ୍ଦ ହବା ଉଚିତ। ମାନେ ଯବନିକାର ପୁନଶ୍ଚିତ ପଡ଼ିବା ଉଚିତ। ହଁ, ଏ ଘଟଣାର ପରିଣାମ ପଡିବା ଉଚିତ। ଆଉ କଥା ହେଉଛି, ଲୋକମାନେ ଆଗରୁ ଯାତ୍ରା କଳାକାରଙ୍କୁ ଭଲ ପାଉଥିଲେ ଏବଂ ଯାତ୍ରାକୁ ଭଲ ପାଉଥିଲେ। ପ୍ରତି ଆମେ ଦେଖୁଛୁ, ମୁଁ ମଧ୍ୟ ନବମ ଦଶମ ପଢ଼ିଲା ଓଡ଼ିଶା ଅପେରାରେ ଦେଖୁଛୁ, ମାନେ ଦେଖିଥିଲି, ମାନେ ଅନେକ ଯାତ୍ରା ଭଲ ଲାଗେ। ବର୍ଷାରେ କଳାକାର ଥାନ୍ତି। କିନ୍ତୁ ହଠାତ୍ ପିୟୁଷ ତ୍ରିପାଠୀକୁ ନେଇ ମାନେ ସମସ୍ତେ ଯେପରି ଅସ୍ଥିର। ଆମେ ଦେଖୁଥିଲୁ ଆଜି ଜଣେ ମଧ୍ୟ ସେ ଓଟିଭିକୁ ଇଣ୍ଟରଭ୍ୟୁ ଦେଇଥିଲେ, ଜଣେ ଯେଉଁ ଯାତ୍ରା ଅଭିନେତ୍ରୀ ଦେଇଥିଲେ, ସତେ ଯେପରି ଗୋଟେ ଗୋଳିଆ ପାଣି ହେଇଯାଇଛି। ଗୋଳିଆ ପାଣିରେ ସମସ୍ତେ ମଧ୍ୟ ଏବେ ପଥର ପକାଇ ଆରମ୍ଭ କଲେ ସୋସିଆଲ ମିଡ଼ିଆରେ। ହଁ, ମାନେ ଶୁଣନ୍ତୁ, ଦିଟା ରାସ୍ତା ଅଛି। କିଏ ମନ୍ଦିର ତୋଳିକି ତା ନାଁଟାକୁ ପ୍ରଶସ୍ତି କରୁଛି, କିଏ ମନ୍ଦିରକୁ ଆଗରେ ଝାଡ଼ା ଯାଇକି ବି ତା ନାଁଟାକୁ ଖରାପ କରୁଛି। ତ କିଏ କୋଉ ରାସ୍ତା ଯାଇପାରିଲା। କିନ୍ତୁ ଏଇ ଯୋଉ ରାସ୍ତା ବର୍ତ୍ତମାନ ଏଟା ଠିକ ରାସ୍ତା ନୁହେଁ, ଭୁଲ ରାସ୍ତା। ଆପଣ ଆଗରୁ ଦେଖୁଥିଲୁ, ଯେଉଁ ଆମେ ମଧ୍ୟ ଅନୁଭବ ଶୁଣୁଛୁ, ଜୟତାରି ପଣ୍ଡା ଅନେକ ପଇସା ନେଲେ, ସୁଭାଷ ବେହେରା ଅନେକ ପଇସା ନେଲେ, ସେ ଅଭିନେତା ଅନେକ ପଇସା ନେଲେ। ତାହା ଲୋକଲୋଚନକୁ ଆସୁନଥିଲା। ବର୍ତ୍ତମାନ ଯେଉଁ ପଇସା 70 ଲକ୍ଷ 50 ଲକ୍ଷ କାହାଠୁ ଫର୍ଚୁନର ଗାଡ଼ି, ଏହା ଦ୍ୱାରା ଭାବୁନାହାନ୍ତି ଯାତ୍ରାର ଉପରେ ଏବେ ଇନକମ୍ ଟ୍ୟାକ୍ସର ମଧ୍ୟ ନଜର ରହିବ। ନଜର ରହୁ, କିଛି କ୍ଷତି ନାହିଁ। ବିଡ଼ମ୍ବନା ଜାଣିଛନ୍ତି କି, ଓଡ଼ିଶାରେ ଯେତେ ଏଣ୍ଟରଟେନମେଣ୍ଟ ମିଡିଆ ଅଛି, ଯାତ୍ରା ସମସ୍ତଙ୍କ ଆଗରେ 80% ଏଣ୍ଟରଟେନମେଣ୍ଟ ଯାତ୍ରା ହିଁ ଦଉଛି। ତାପରେ ବି ଆମ ଓଡ଼ିଶାର ସରକାର ଯାଇନାହାନ୍ତି ଯାତ୍ରା କଣ। ଅନେକ ନେତା ମନ୍ତ୍ରୀଙ୍କର ଯାତ୍ରା ପାର୍ଟି ଅଛି, ସେମାନଙ୍କ ପାଖରେ ହିସାବ ନାହିଁ ଓଡ଼ିଶାର ଯାତ୍ରା କୋଉଠି ଅଛି, କେତେ କଳାକାର ଅଛନ୍ତି, ଏଯାଏ ସେମାନେ କି ଯାଇନାହାନ୍ତି। ଏବେ ଆମେ ଭାବୁନାହାନ୍ତି ଯେଉଁ ଟଙ୍କାଟା ଏବେ ତଳବାଡ଼ି ଯାଉଥିଲା, ଏବେ ଏବେ ଲୋକଲୋଚନକୁ ଆସିଲା ପରେ ଏବେ ନିଶ୍ଚିତ ଭାବରେ ଇନକମ୍ ଟ୍ୟାକ୍ସ ମଧ୍ୟ ତା ଉପରେ ଗୋଟେ ନଜର ରଖିବ ଏବଂ ଇନକମ୍ ଟ୍ୟାକ୍ସ ମଧ୍ୟ ଖୋଳତାଡ଼ ଆରମ୍ଭ କରିବ ଯେ ଯାତ୍ରାରେ ଆକ୍ଚୁଆଲି ପ୍ରକୃତ କେତେ ନେଣଦେଣ ହେଉଛି ବୋଲି। ନେଲେ ଖର୍ଚ୍ଚ କଣ ଆପଣ ଜାଣିବେ, କିଛି ଜାଣିପାରିବେନି। ପ୍ରଥମେ ସରକାରୀ ସ୍ତରକୁ ଯାଉ, ଗଲେ ସିନା ଜାଣିବେ ସରକାର। ସରକାର ଯାତ୍ରା କେମିତି ଚାଲିଛି, କେମିତି ଇନକମ୍ କରୁଛି, କେମିତି ରୋଜଗାର କରୁଛି, କଣ କରୁଛି। ସରକାର ନେବେ କଣ, ଆମେ ଦେଇ ଚାଲିଛୁ। ଆମେ ପରୋକ୍ଷ ଭାବରେ ସରକାରଙ୍କୁ ଟ୍ୟାକ୍ସ ଦଉଛୁ ପରା। ଆମେ ଯୋଉ ଯାତ୍ରା କରୁଛୁ ଲ୍ୟାଣ୍ଡ ପରମିଶନ ପାଇଁ ପଇସା ଦଉଛୁ ସ୍କୋୟାର ଫୁଟ ଆକାରରେ। ଆମେ ଯୋଉଠି ଯାତ୍ରା କରୁଛୁ ରେଡ୍ କ୍ରସ୍ ପାଇଁ ପଇସା ଦଉଛୁ। ଆମେ ଯୋଉଠି ଯାତ୍ରା କରୁଛୁ ଇଲେକ୍ଟ୍ରିସିଟି ପାଇଁ ପଇସା ଦଉଛୁ। ଆମେ ପରୀକ୍ଷା ଦେଇ ଚାଲିଛୁ, ଆମକୁ କେହି କିଛି ଦେଇନାହାନ୍ତି। ଏଇଟା ପ୍ରତ୍ୟକ୍ଷ ଦେବୁ ତ, କଳାକାର ଦେବୁ ତ। ଆମେ ତ କଳାକାର ଇନକମ୍ ଟ୍ୟାକ୍ସ ଦେବୁ, ଆମେ ସେ ସରକାର ପାଖରୁ କିଛି ପାଇବୁ। ଆପଣଙ୍କ ପୂର୍ବରୁ ଏଗ୍ରିମେଣ୍ଟ ହଉଥିଲା? ହଁ, ଏଗ୍ରିମେଣ୍ଟ ଅଛି। ଏଗ୍ରିମେଣ୍ଟ ମେନସନ୍ ହୁଏ କେତେ ଟଙ୍କା ଦିଅ ବୋଲି? ହଁ, ମେନସନ୍ ତ ହୁଏ। ନାଇଁ ହୁଏ। ଯାତ୍ରା ଦରମା କେବେ ବଢିଲା କି? ମୁଁ 95 ମସିହାରେ ଯାତ୍ରାକୁ ଏଣ୍ଟ୍ରି କଲି। ମୋ ପ୍ରଥମ ଦରମା ଥିଲା 11,000 ଟଙ୍କା ବାର୍ଷିକ। କିନ୍ତୁ ଆଜି ଡେଟ୍ରେ କାର ରେଟ୍ ବଢିଛି। ଜଣେ 30 ବର୍ଷ କମ୍ପାନୀ ଜବ୍ କଲା ପରେ ସେ କଣ କି ତାର ପ୍ରମୋସନ ନାହିଁ, ସେ କଣ ଇନକ୍ରିଜମେଣ୍ଟ ପାଉନି? ସବୁ କ୍ଷେତ୍ରରେ ଦରମା ବଢିଛି। ହଁ, ଯେମିତି ଚାଉଳର ରେଟ୍ ବଢିଛି, ଲୁଣର ରେଟ୍ ବଢିଛି, ସେମିତି ଦରମା ବି ବଢୁଛି, ୱେଜେସ୍ ବି ବଢୁଛି। ଆମ ସମୟରେ 70 ଟଙ୍କା 80 ଟଙ୍କା କି 40 ଟଙ୍କା ଥିଲା, ମଜୁରୀ ଥିଲା। ଏବେ 500 ଟଙ୍କା ହେଇଗଲାଣି। ହଁ, ତ ସବୁ ତ ପଡିଛି, ଦରମା ପଡିଛି। ଯାତ୍ରା କଳାକାର କଣ ବଢିଗଲା, କଣ ଅଧିକା ନେଇଗଲା? ଆପଣ ଜାଣିଛନ୍ତି ଯାତ୍ରା କଳାକାର 365 ଦିନରୁ 355 ଦିନ କାମ କରୁଛନ୍ତି। ଆପଣ ଶୁଣିଥିଲେ ଫର୍ଚୁନର ଗାଡ଼ି 70 ଲକ୍ଷ ଟଙ୍କା, ମାନେ ଆପଣଙ୍କ ଅନେକ ସମୟ ତ ଆପଣ କହୁଛନ୍ତି 11,000 ଆରମ୍ଭ କରୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି 70 ଲକ୍ଷ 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 ଟଙ୍କା ହବ ଫର୍ଚୁନର ଗାଡ଼ି ଦେବା କଥା, ଆପଣ କେବେ ଶୁଣିଥିଲେ ନା ମାନେ ହଠାତ୍ ମିଡ଼ିଆ? ନାଇଁ, ଶୈଳୀ ସମୟ ବଦଳିଛି, ଯୁଗ ବଦଳିଛି, ସବୁ କିଛି ପରିବର୍ତ୍ତନ ହଉଛି, ହେଇଥାଇପାରେ, ଅସମ୍ଭବ ବି କିଛି ନୁହଁ।
କିଛି ବି ଅସମ୍ଭବ ନୁହଁ। ଏଇଟା ଗୋଟେ ଯାତ୍ରା, ଗୋଟେ ବେପାର ଚାଲିଛି ବର୍ତ୍ତମାନ, ଯାତ୍ରା କମର୍ସିଆଲ ହେଇଛି, ବେପାର ଚାଲିଛି। କିଏ କାହା ବେପାର ଚଳିବା ପାଇଁ କିଏ କାହାକୁ କ'ଣ ଅଫର ଦେଉଛି, ତାକୁ ଆପଣ କ'ଣ ବନ୍ଦ କରିଦେଇପାରିବେ? ତେବେ ବି ଯାହା ପ୍ରମୋଦ ସାଇଁ କହୁଥିଲେ, ସେ ତ ଗୋଟେ ଏଗ୍ରିମେଣ୍ଟ କରୁଥିଲେ ତାଙ୍କର 12/6/26 ପର୍ଯ୍ୟନ୍ତ ଅଛି ବୋଲି, 24 ପର୍ଯ୍ୟନ୍ତ ଅଛି ବୋଲି, କିନ୍ତୁ ହଠାତ୍ ତାଙ୍କ ଏଗ୍ରିମେଣ୍ଟ ସରିନି ଆଉ ଗୋଟେ ଏଗ୍ରିମେଣ୍ଟ କେମିତି ହବ ହେଇପାରିବ? ସେଟା ସେଇ କଥାଟା କ'ଣ ହେଇଛି, ସେଟା ହେଉଛି ମାଲିକ ସେ କଳାକାର ଭିତରେ ବ୍ୟକ୍ତିଗତ କଥା ଲାଗି, ତାକୁ ଆମେ କେହି ବି ଦେଖିନୁ କି ଜାଣିନୁ କି ତା ପ୍ରମାଣ ଆମେ ପଶିନୁ ସେଠି। ସେ କଥାଟା ଆମେ କହିବାର ବି ଅନୁଚିତ ହବ। ପୀୟୁଷ ତ୍ରିପାଠୀଙ୍କର ବର୍ତ୍ତମାନ ଯାହା ଲୋକଲୋଚନକୁ ଆସିଲାଣି ବା ସୋସିଆଲ ମିଡ଼ିଆ ଆସିଲାଣି, ଆପଣ ତା ସହିତ ଆଲୋଚନା କଲେଣି କିଛି? ନାଇଁ, କିଛି ଆଲୋଚନା କିଛି ହେଇନି। କରିନି। ନାଇଁ, ତେବେ କିଛି କାହାକୁ କିଛି ପୀୟୁଷ ତ୍ରିପାଠୀଙ୍କର ଯୋଉ ତାପରେ ଆମେ ଦେଖୁଛୁ ଯୋଉ କ୍ୟାରେକ୍ଟର ଅଛି, ଗୋଟେ ଚ୍ୟାନେଲରେ କହୁଛନ୍ତି ଯେ ମୁଁ ଯାତ୍ରା ଛାଡ଼ିଦେବି ଅଭିନୟ, କିନ୍ତୁ ପରବର୍ତ୍ତୀ ବର୍ଷ ଆଉ ଗୋଟେ ଚ୍ୟାନେଲରେ କହୁଛନ୍ତି ଯେ ନା ମୁଁ ସିଂହ ବାହିନୀରେ ଅଛି। ତ ଏଭଳିଆ ସ୍ଥିତିରେ ଯାତ୍ରା ମାଲିକ, ଯାତ୍ରା କଳାକାର ଉପରେ କି କୁପ୍ରଭାବ ପଡ଼ିବ? ସେଇ କଥା ତ, ସେଇ କଣ୍ଟ୍ରୋଭର୍ସିଟା ହିଁ କଳାକାରକୁ ଘୃଣା କରଉଛି, ଯାତ୍ରାକୁ ଖରାପ ନଜର ଦେଖଉଛି। ସେ କଣ୍ଟ୍ରୋଭର୍ସିଟା ସେଇଟା ବନ୍ଦ ହେଇଯିବା ଉଚିତ। ହଁ କି ନା, ମୁଁ ରାମ ପାଖରେ ରହିବି ଠିକ ଅଛି, ମୁଁ ଶ୍ୟାମ ପାଖକୁ ଯିବି ଭୁଲ ଅଛି, ତୁ କୋଉଠି ରହିବୁ? ଜଣକର ହବ ନା, କ୍ଲିୟର କରିଦଉନୁ। ମାଲିକ ପାଖରେ ବସିକି ନିଜେ ବସି କଳାକାର କାହିଁକି ବଦନାମ ନେଉଛୁ? ତୁ ବାପା ଶୁଣୁଛୁ, ଆମ ସମସ୍ତଙ୍କୁ ଶୁଣଉଛୁ। ସୁବାସ ବେହେରା ପର୍ସନାଲି ଯଦି ପୀୟୁଷ ଦେଖା ହୁଅନ୍ତି, ଏଭଳି ପରିସ୍ଥିତିରେ କ'ଣ ଉପଦେଶ ଦେବେ? ଏହା ଉପଦେଶ ଦେବି ଯେ ଏଇଟା କିନ୍ତୁ ଭଲ କଥା ନୁହେଁ। ଯୋଉଠି ନିଷ୍ପତ୍ତି ନେବୁ ଠିକ ଅଛି, ଏ ସଂସ୍ଥା ମୋତେ ଭଲ ଲାଗିଲାନି, କିଏ ଅଟକେଇ ପାରିବେନି। ସେ ପଇସା ବଢିଆ କି ହଉଛି ଅଲଗା ହଉ, ସେଟା ପଛ ମ୍ୟାଟର। ନା ଆଜ୍ଞା, ମୁଁ ଆପଣଙ୍କ ସଂସ୍ଥାରେ ରହିବିନି, ମୁଁ 2 ବର୍ଷ ପାଇଁ କହିଥିଲି କିନ୍ତୁ ମୋତେ ଭଲ ଲାଗୁନି, ମୁଁ ଛାଡ଼ିଦେବି, ମୁଁ ସେ ସଂସ୍ଥାକୁ ଯିବି, କ୍ଲିୟର କରିଦିଅ। ଆଉ ମୁଁ ଏଠି ପଚାରିଲାକୁ ମୁଁ ଆପଣଙ୍କ ସାଥିରେ ଅଛି, ସେଠି ପଚାରିଲାକୁ ମୁଁ ଆପଣଙ୍କ ସାଥିରେ ଅଛି। ସେମାନେ କହୁଛନ୍ତି ପୀୟୁଷ କଥା ଦେଇଛି ରହିବ, ସେମାନେ କହୁଛନ୍ତି ପୀୟୁଷ ଆମ କଥା ଦେଇଛି ରହିବ। ଏଇଟା କିନ୍ତୁ ବଡ଼ ଦ୍ୱନ୍ଦ୍ୱରେ ପକଉଛି। ଏହା ଦ୍ୱାରା ଦର୍ଶକମାନେ ଜଣକ ପାଇଁ ସମସ୍ତଙ୍କୁ ଗାଳି ଦେଉଛନ୍ତି ଯେ ଯାତ୍ରା କଳାକାରଙ୍କର ତାଙ୍କ ଜବାବର ଠିକ ନାହିଁ। ତ ଏଗୁଡ଼ା ଭଲ କଥା ନୁହେଁ। ଭାବୁନାହାନ୍ତି ପୀୟୁଷଙ୍କର ଏଭଳି ଯେଉଁ ଚରିତ୍ର ରହିଲା ବା ଆମେ ଲୋକଲୋଚନ ଯାହା ଦେଖୁଛୁ, ପ୍ରତ୍ୟେକ ମାଲିକଙ୍କୁ ସେ ଦ୍ୱନ୍ଦ୍ୱରେ ବର୍ତ୍ତମାନ ପକେଇଲେଣି। ଏହାଦ୍ୱାରା ଯାତ୍ରା କେତେ ବଦନାମ, କଳାକାର କେତେ ବଦନାମ। ପ୍ରତ୍ୟେକ ମାଲିକଙ୍କୁ ପକେଇ ନାହାନ୍ତି, ସେ 2 ଜଣ 3 ଜଣ ମାଲିକ ଭିତରେ ସୀମିତ ଅଛି। କିନ୍ତୁ ତୁଳସୀ ନାଁ ଶୁଣୁଛି, ତୁଳସୀ ପରେ ପଇସା ନେଇଛନ୍ତି, ଏସବୁ ଅଛି। ଏଇଟା ଆଜି ନୁହଁ, ଭଦ୍ରକ ତ ହେଉଛି ଯାତ୍ରାର ଏନ୍ତୁଡ଼ିଶାଳ। ରଘୁନାଥ ପଣ୍ଡାଙ୍କ ସମୃଦ୍ଧି ଥିଲା, ଏବେ ବି ଏସବୁ ଅଛି, କଣ୍ଟ୍ରୋଭର୍ସି ଅଛି। ବେଳେବେଳେ ମାଲିକ ବି ପଇସା ଦେଇ କହେ ନାହିଁ ବାବୁ ମୁଁ ରଖିପାରିବିନି, ତୁ କୋଉଠି ଚାକିରି କରେ ମୋ ପଇସା ଫେରେଇ, ମାଲିକ ବି କରେ, କଳାକାର କରେ। କିନ୍ତୁ ଏଇଟା କିନ୍ତୁ ଗୋଟେ ଭାରି ଅତି କଥାଟା ହେଇଯାଇଛି, ଅତି କଥାଟା ହେଇଯାଇଛି। ନାଇଁ, ଠିକ ନୁହେଁ। ନାଇଁ, ଆମେ କଳାକାର, ଆମର ଗୋଟେ ସାମାଜିକ ପରିଚୟ ଅଛି, ଆମେ କଳାକାର ବୋଲିକି, କିନ୍ତୁ ଏଇଟା କରିବା ଠିକ ନୁହେଁ। ତେବେ ଯାହା ସୁବାସ ବେହେରା କହୁଥିଲେ, ସେ ମଧ୍ୟ ପୀୟୁଷଙ୍କର ଏଭଳି କଥାକୁ ସେ ଗ୍ରହଣ କରୁନାହାନ୍ତି ଏବଂ କଳାକାର ହିସାବରେ ସେ ମଧ୍ୟ ପରୋକ୍ଷରେ ଆକୁ ନିନ୍ଦା କରୁଛନ୍ତି। କାହିଁକିନା ଗୋଟେ ଯାତ୍ରାରେ ଗୋଟେ ସ୍ୱଚ୍ଛତା ରହିବା ଉଚିତ ଏବଂ ଯାତ୍ରା କଳାକାର ହିସାବରେ ମଧ୍ୟ ଗୋଟେ ସ୍ୱଚ୍ଛତା ରହିବା ଉଚିତ ଏବଂ ସର୍ବୋପରି କହିବାକୁ ଗଲେ କଳାକୁ ଏଠି ବଦନାମ ନ କରାଯାଉ। ଭଦ୍ରକରୁ ପାର୍ଥସାରଥୀ ନାୟକ।